ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବାସ୍ତୁବିତ୍ ସତ୍ୟଜିତ ମହାପାତ୍ର ଆପଣଙ୍କୁ ବାସ୍ତୁତତ୍ତ୍ୱ କଥାରେ ସ୍ୱାଗତ ଜଣାଉଛି। ବାସ୍ତୁତତ୍ତ୍ୱ କଥା ଜାଣିବା ପୂର୍ବରୁ ଆସନ୍ତୁ ବାସ୍ତୁ ପୁରୁଷ କିଏ ଓ ତାଙ୍କର ଉତ୍ପତ୍ତି କିପରି ହୋଇଥିଲା, ସେ ବିଷୟରେ କିଛି ଜାଣି ରଖିବା। ସମରାଙ୍ଗଣ ଶିଳ୍ପଶାସ୍ତ୍ର ଅନୁସାରେ ବାସ୍ତୁପୁରୁଷ ଭାଦ୍ରବ ମାସର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଶନିବାର, ଆଦ୍ରା ନକ୍ଷତ୍ର, ବ୍ୟତିପାତ ଯୋଗ ଓ ବିଷ୍ଟିକରଣରେ ଜନ୍ମ ହୋଇଛନ୍ତି। କପିଳ ପାଞ୍ଚରାତ୍ର ମତରେ ତାଙ୍କ ପିତା ହେଉଛନ୍ତି କଶ୍ୟପ ମହର୍ଷି ଓ ମାତା ହେଉଛନ୍ତି ସିଂହିକା। ସେ ରାହୁଙ୍କର ଭ୍ରାତା ଅଟନ୍ତି। ଦେବତାଙ୍କ ପ୍ରତିଶ୍ରୁତି ହେତୁ ବାସ୍ତୁପୁରୁଷ ସ୍ଥାପତ୍ୟ ନିର୍ମାଣର ପୂଜ୍ୟ ହୋଇ ଯେକୌଣସି ନିର୍ମାଣର ଆରମ୍ଭରେ ଓ ପୂର୍ଣ୍ଣାଙ୍ଗରେ ପୂଜା ଏବଂ ବଳିପ୍ରାପ୍ତ ହେବାର ଶାସ୍ତ୍ରମତ ଉକ୍ତି ରହିଛି। ତେଣୁ ବାସ୍ତୁ ଦେବତାଙ୍କୁ ପ୍ରସନ୍ନ କରି ଗୃହାରମ୍ଭ କଲେ ଓ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଭିତ୍ତିକ ଗୃହ ନିର୍ମାଣ କଲେ ଗୃହସ୍ୱାମୀ ଓ ତହିଁରେ ବାସ କରୁଥିବା ସମସ୍ତ ସଦସ୍ୟଙ୍କର ଆର୍ଥିକ, ଶାରୀରିକ, ପାରିବାରିକ ଓ ମାନସିକ ଉନ୍ନତି ହେବା ସହିତ ଗୃହରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ତେଣୁ ସ୍ତ୍ରୀ ପୁତ୍ରାଭିକ ଭୋ ଆରଣ୍ୟ ଜନନମ ଧର୍ମାର୍ଥ କାମପୁରମ ଜନ୍ତୁ ନାମୟନମ ସୁଖାସ୍ୟମିଦମ ସୀତାସ୍ନୁ ଧର୍ମହମ। ସ୍ତ୍ରୀ, ପୁତ୍ର, ସୁଖ, ଧର୍ମ, ଅର୍ଥ, ଗାଈ ଗୋରୁ, ସୁଖସ୍ଥାନ, ଜଳ, ବାୟୁ, ସୂର୍ଯ୍ୟଙ୍କ ଉତ୍ତାପରୁ କେବଳ ଗୃହ ହିଁ ଏକମାତ୍ର ରକ୍ଷାକାରୀ, ଯେଉଁ ଗୃହରେ ଏ ମନୁଷ୍ୟର କଟିଥାଏ ସମସ୍ତ ଅବସ୍ଥା। ଆସନ୍ତୁ ସେହି ଗୃହକୁ ବାସ୍ତୁତତ୍ତ୍ୱ ଅନୁସାରେ ଗଢ଼ି ଶାନ୍ତିରେ ଜୀବନ କରିବା ଅତିବାହିତ। ଆଗାମୀ ଅଧ୍ୟାୟରେ ଜାଣିବା ଆଉ କିଛି ବାସ୍ତୁତତ୍ତ୍ୱ ବିଷୟରେ। ମୁଁ ରହୁଛି, ଆପଣଙ୍କର ଅତି ପ୍ରିୟ ବାସ୍ତୁବିତ୍ ସତ୍ୟଜିତ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।